ମୋ ନାଁ ଶରତ କୁମାର ସାହୁ, ଚାନ୍ଦବାଦ ନିର୍ବାଚନ ମଣ୍ଡଳୀ ଅର୍ଜୁନ ବିନ୍ଧାକା। ଆପଣଙ୍କର କ'ଣ ଆଜି ଯେଉଁ ନମିନେସନ୍ ପତ୍ର ଦାଖଲ କଲେ ଆପଣଙ୍କର କ'ଣ ଏଜେଣ୍ଡା କ'ଣ ଅଛି? ଏଜେଣ୍ଡା ଆମର ହେଉଛି ଗୋ ଗ୍ରାମ ବିକାଶ। ସାଧାରଣ ଲୋକଙ୍କ କଥା ଆମେ ବୁଝିବୁ, ଏଜେଣ୍ଡା ଫେଣ୍ଡା କିଛି ନାହିଁ। ଏଠି ବର୍ତ୍ତମାନ ଯାହା ଲକ୍ଷ୍ୟ କରାଉ ସାମ୍ପ୍ରତିକ ପରିସ୍ଥିତି ଇଏ ବିଜେପି ଆଉ ବିଜେଡ଼ି ଗୋଟିଏ ଜିନିଷ। ହଁ, ତେଣୁ ଆମେ ଅତିଷ୍ଠ ହେଇକି ଆମେ ଗୋଟେ ସ୍ୱାଧୀନ ପ୍ରାର୍ଥୀ ଆମେ ଛିଡ଼ା କରିବୁ। କାରଣ ସ୍ୱାଭିମାନୀ ଭୋଟ, ସ୍ୱାଭିମାନ ଗୋଟେ ଜିନିଷ ସେ ଆସ୍ତେ ଆସ୍ତେ ଲୋପ ପାଇଗଲାଣି। ତେଣୁ ଆମେ ନିଜେ ସ୍ୱାଭିମାନୀ, ଆମେ ନିଜେ କ୍ୟାଣ୍ଡିଡେଟ୍ ଦେଇଛୁ, ଆମକୁ ଭୋଟ ଆମେ ଆଉ କାହାକୁ ଦେବୁ ନା, ଆମ କ୍ୟାଣ୍ଡିଡେଟ୍କୁ ଆମେ ଦେବୁ। ଆଚ୍ଛା, ଏଇ ଯେଉଁ ନିର୍ବାଚନୀ ଚାଲିଛି ସେଥିରେ ତ ବହୁତ ବଡ଼ ବଡ଼ ନେତାମାନେ ଅଛନ୍ତି, ହେଭି ୱେଟ୍ର ନେତା ଅଛନ୍ତି, ବିଜେପି ବିଜେଡି ଭାଇ କଂଗ୍ରେସ। ନେତା ଅଛନ୍ତି, ରୋଜ ମୋ କଥା ନେତା ଅଛନ୍ତି, କିନ୍ତୁ କାହାର କାର୍ଯ୍ୟକର୍ତ୍ତା ନାହାନ୍ତି। ଆଜି ଆମର 500ରୁ ଉର୍ଦ୍ଧ୍ୱ ଲୋକ ପ୍ୟାକେଟରୁ ପଇସା ଖର୍ଚ୍ଚ କରି ଘରୁ ପଖାଳ ଖାଇ ଯାଇଛନ୍ତି, ତାକୁ ଡାକିବା ବି ହେଇନି। ଆମ ପାଖର ଏଠି ମାନେ ଘରୁ ଗାଡ଼ିରେ ତେଲ ପକେଇକି ଘରୁ ପଖାଳ ଖାଇ ଖଟିବା ଲୋକ ଅଭାବ ନାହାନ୍ତି। ଆମେ ଜିତିବୁ।